ସାଙ୍ଗମାନେ ଆଜି ଗୋଟେ ନୂଆ ଜିନିଷ ବନେଇବାକୁ ଚାହୁଁଛି। କ'ଣ ବୁଝି ସାରିଲେଣି? ମୁଁ କିଛି କଲର୍ ପେପର୍ ନେଇଛି, ରେଡ୍, ବ୍ଲାକ୍, ବ୍ଲୁ, ଗ୍ରୀନ୍ ଏମିତି ସବୁ ନେଇଛି, ହ୍ୱାଇଟ୍ ନେଇଛି। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ହ୍ୱାଇଟ୍ ପେପର୍। ତ ସେ ହ୍ୱାଇଟ୍ ପେପର୍ରେ କିଛି ଗୋଲ ଗୋଲ ସେପ୍ର ମୁଁ ପେପର୍ କାଟି ନେଇଛି। ଆଜି ପିଲାଙ୍କୁ ଶିଖେଇବା ଟେନ୍ସ କ'ଣ। ଟେନ୍ସ ହେଉଛି 3 ପ୍ରକାର, ଗୋଟେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ, ଫ୍ୟୁଚର୍ ଟେନ୍ସ। ତ ପାଷ୍ଟ ଟେନ୍ସ ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ଏମିତି ସବୁ ପ୍ରକାର ଅଛି। ତ ସେମିତି ପିଲାଙ୍କୁ ଶିଖିବା ପାଇଁ ମୁଁ କଟ୍ କରି ଦେଇଛି। ଫ୍ୟୁଚର୍ କଣ୍ଟିନ୍ୟୁଅସ୍, ଫ୍ୟୁଚର୍ ପରଫେକ୍ଟ, ଫ୍ୟୁଚର୍ ସିମ୍ପଲ୍, ସେମିତି ପାଷ୍ଟ ସବୁ ମିଶିକି। ତ ସେମିତି ପିଲାଙ୍କୁ ଜଣାଇବା ପାଇଁ ସବଜେକ୍ଟ ଆମ୍, ଆଇ, ଆର୍ କେମିତି ଲଗା ହେବ, କେମିତି କ'ଣ କରାହେବ ପିଲାଙ୍କୁ ଶିଖିବା ପାଇଁ ଏଇଟା ଗୋଟେ ବଢ଼ିଆ ସହଜ ଆଉ ସରଳ ଉପାୟ। ତ ମୁଁ ସେଇ ପ୍ରୋଜେକ୍ଟ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିଛି। ତ ଦେଖନ୍ତୁ ଏଇଟା, ତାପରେ ଟିକେ ତାକୁ ସୁନ୍ଦର ଦେଖିବା ପାଇଁ ଟିକେ ଷ୍ଟାର୍ ବଟନ୍ସ ସବୁ ସଜେଇ ଦେଇଛି। ସେଇଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଯଦି କିଛି ପ୍ରୋବ୍ଲେମ୍ ଅଛି ବୁଝିବା ପାଇଁ ମୁଁ ନିହାତି ଆପଣଙ୍କୁ କମେଣ୍ଟ ବକ୍ସରେ ବୁଝେଇଦେବି। ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ନିହାତି କହିବି ଏଇଟା କେମିତି ହେଉଛି।